ଚିଲିଆବଳ ପ୍ରେଜେଣ୍ଟ କରୁଛି ରେକି ଆଣ୍ଡ ମେଟାଫିଜିକାଲ ନ୍ୟାଚୁରାଲିଜମ୍ ପାଇଁ ଆଣ୍ଡ ଏଇ ପ୍ରୋଗ୍ରାମରେ ମୁଁ ଏଇ କମ୍ପାନୀ ତରଫରୁ ଇନଫାଇନାଇଟ୍ ଲଭ୍ ଏକାଡେମିକୁ ରିପ୍ରେଜେଣ୍ଟ କରୁଥିବାରୁ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ମୋର ମେଜର ମିଶନ ହେଉଛି କି ରେକିକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଣ୍ଡ ତାଙ୍କ ଲାଇଫରେ ଯେତେ ବି ଅନ୍ଧବିଶ୍ୱାସ ଡର ସବୁ ଅଛି ସେ ଡର ଗୁଡ଼ାକୁ ରିମୁଭ୍ କରାଇକି କେମିତି ତାଙ୍କ ଲାଇଫକୁ ସେମାନେ ଆସମ୍ଲି ବଞ୍ଚିପାରିବେ ସେଇଟା ହିଁ ମେନ୍ ମକସଦ ସେଇଟାକୁ କରିବା ପାଇଁ ହିଁ ମୁଁ ଆଜି ମୋର ଚେଷ୍ଟା ଚଲାଇଛି ଆଣ୍ଡ ଆଶା କରୁଛି ବହୁତ ଶୀଘ୍ର ଲୋକମାନେ ସେଇ ରାସ୍ତାକୁ ଆପଣାଇବେ ଆଣ୍ଡ ସେଠି ଆଗକୁ ବଢ଼ିବେ।